ସର୍ବପ୍ରଥମେ ଇଂରାଜୀ ନୂଆ ମସିହାକୁ ବଳିଆ ଶୁଭେଚ୍ଛା ଜଣାଉଛି। ଏହା ଆମର ନୂଆ ବର୍ଷ ନୁହେଁ। ଭାରତବର୍ଷର ନୂଆ ବର୍ଷ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା। ଇଏ ହେଉଛି ହିନ୍ଦୁର ନୂଆ ବର୍ଷ। ଏହାକୁ ବୋଧେ କେହି ଜାଣିନାହାନ୍ତି କି ମାନେ କେହି ମାନେ ଅନେକ ମାନେ ବହୁତ ଲୋକ ଜାଣିନାହାନ୍ତି। ଦ୍ୱିତୀୟରେ ଓଡ଼ିଶାର ନୂଆବର୍ଷ ହେଉଛି ପଣା ସଂକ୍ରାନ୍ତି, ଯେଉଁଟା ଚୈତ୍ର ମାସରେ ହୁଏ। ସେ ପର୍ବଟିକୁ ନୂଆବର୍ଷ ଭାବରେ କେହି ପାଳନ କରନ୍ତି ନାହିଁ। ହନୁମାନଙ୍କର ପବିତ୍ର ଜୟନ୍ତୀ, ବଡ଼ବାବାଜୀ ରାଧାରମଣ ଦେବଙ୍କର ଜୟନ୍ତୀ ଭାବରେ ଓଡ଼ିଶାରେ ଏ ପର୍ବଟି ପ୍ରାୟ ପାଳିତ ହୁଏ। ଆଉ ନିଷ୍ଠାର ସହିତ ପାଳନ କରନ୍ତି ଯେଉଁମାନେ ପାଳନ କରନ୍ତି, ନିଷ୍ଠାର ସହିତ ପାଳନ କରନ୍ତି ଏବଂ ଭକ୍ତିରେ ପାଳନ କରନ୍ତି। କିନ୍ତୁ ଚୈତ୍ର ଶୁକ୍ଳ ପ୍ରତିପଦାକୁ କେହି ଜାଣିନାହାନ୍ତି। ଏଇ ଇଂରାଜୀ ନୂଆ ମସିହା ଅବସରରେ ଆମର ପ୍ରିୟ ଦର୍ଶକ ଶ୍ରୋତାମାନଙ୍କୁ ବଳିଆ ଜଣାଇବାକୁ ଚାହୁଁଛି ଯେ ଏହା ଇଂରାଜୀ ନୂଆ ମସିହା, ୟାକୁ ପାଳନ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ନିଜ ସଂସ୍କୃତିର ନୂଆ ବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦାକୁ ଆପଣମାନେ ସମସ୍ତେ ସ୍ମରଣ କରିବା ଉଚିତ। ଇଏ ନୂଆ ମସିହାରେ ଆମର ବାର୍ତ୍ତା ହେଉଛି ସମଗ୍ର ବିଶ୍ୱ, ଦେଶ, ରାଜ୍ୟ, ଗ୍ରାମ, ପରିବାର ଓ ପ୍ରତିଟି ଜୀବନ ପାଇଁ ଅଲଗା ଅଲଗା କିଛି ବାର୍ତ୍ତା ନୁହେଁ। ଯେଉଁ ବାର୍ତ୍ତାଟି ଦେବି ତା ଏଇ ଯେଉଁ 18 ମସିହାର ଏ ଯେଉଁ ମାନେ ଡିସେମ୍ବର 30 ତାରିଖ ଦିନ ପଛେ ରାତିରେ ଏଇ ବାର୍ତ୍ତାଟି ଆସିଥିଲା। ଗୋଟେ ସ୍ୱପ୍ନରେ ମୁଁ ଏମିତି କାହାକୁ କହୁଛି କି ମୋତେ କିଏ କ'ଣ କହୁଛି, ସେ କଥାଟା ମୁଁ ମାନେ ଡାଇରୀରେ ଲେଖିଛି ଏବଂ ଏବେ ବି ସେୟାକୁ ଜଣାଉଛି। ସର୍ଭ, ଲଭ୍, ଗିଭ୍, ସାକ୍ରିଫାଇସ୍, ଏ ଚାରୋଟି ଶବ୍ଦ ଆସିଥିଲା। ମୋର ମନେ ନାହିଁ ମୋତେ କିଏ କହୁଛି କି ମୁଁ କାହାକୁ କହୁଛି। ସର୍ଭ, ଲଭ୍, ଗିଭ୍, ସାକ୍ରିଫାଇସ୍, ଏହାର ଓଡ଼ିଆ ହେଲା ସେବା, ପ୍ରେମ, ଦାନ ଏବଂ ତ୍ୟାଗ। ଏ ଚାରୋଟି ଶବ୍ଦ ଉପରେ ଆମେ ବହୁ ବାକ୍ୟ ଗଠନ କରିପାରିବା। ଯେଉଁ ବାକ୍ୟଟି ଗଠନ ହେବ ସେ ବାକ୍ୟଟି ମୁଁ ଏଠି ସଂକ୍ଷିପ୍ତ ସମୟରେ ମୁଁ କହିବାକୁ ଚାହୁଁନି। ସମସ୍ତେ ଯଦି ଏଇ ଚାରୋଟି ଶବ୍ଦର ତତ୍ତ୍ୱକୁ ବୁଝିବେ, ତାହେଲେ ଆମ ପରିବାର, ଆମ ଜୀବନ, ଆମ ଅଞ୍ଚଳ, ଆମ ଦେଶ, ଆମ ରାଜ୍ୟ, ଆମ ବିଶ୍ୱ ମଧ୍ୟ ସମସ୍ତେ ଆନନ୍ଦରେ ରହିବେ। ଏଥିରେ କୌଣସି ଧର୍ମର କଥା ନାହିଁ କି ମତର କଥା ନାହିଁ। ସେବା କରି ଶିଖ, ଭଲ ପାଇ ଶିଖ, ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବା ପାଇଁ ସାହାଯ୍ୟ କର ଏବଂ ତା ସହିତ ତ୍ୟାଗ କର। ଗୀତା କହିଛନ୍ତି ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର। ଯେଉଁ ଜୀବନରେ ତ୍ୟାଗ ନାହିଁ, ଏ ଦେଶ ସ୍ୱାଧୀନ ହେଇଛି ବା ସ୍ୱାଧିକାର ପ୍ରାପ୍ତ ହେଇଛି ତ୍ୟାଗ ପାଇଁ। ହସି ହସି ସଂଗ୍ରାମୀମାନେ ଜୀବନ ଦେଇଥିବାରୁ ଏ ଦେଶ ସ୍ୱାଧୀନ ହେଇଛି। ତେଣୁ ତ୍ୟାଗ ଠାରୁ ବଡ଼ ସାଧନା ପୃଥିବୀରେ କିଛି ନାହିଁ। ଗୋଟେ ପରିବାର ଭିତରେ ଯଦି ପରସ୍ପର ପ୍ରତି ପରସ୍ପରର ତ୍ୟାଗ ରହିବ ନାହିଁ, ଭଲ ପାଇବା ରହିବନି, କେହି କାହାକୁ ଗୋଟେ ସାହାଯ୍ୟ କରିବେ ନାହିଁ, କେହି କାହାର ଭଲ ମନ୍ଦର ଦୁଃଖ ସୁଖର ସାଥୀ ହେବେ ନାହିଁ କି ସେବା କରିବେ ନାହିଁ, ସେ ପରିବାର ଭୁଷୁଡ଼ି ପଡ଼ିବ, ସେ ଅଞ୍ଚଳ ବି ଭୁଷୁଡ଼ି ପଡ଼ିବ। ଏଇ କଥା ଭିତରେ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ସବୁବେଳେ ଏ ଚାରିଟା ଜିନିଷ ଆମ ପାଇଁ ଦରକାର। ସେଥିପାଇଁ ନବ ମସିହାର ଏଇ 2019 ତାର ଅସଂଖ୍ୟ ଅଗଣିତ ମୋର ଦର୍ଶକ ଦର୍ଶିକାମାନଙ୍କ ଉଦ୍ଦେଶ୍ୟରେ ଏଇ ଶୁଭେଚ୍ଛା ଜଣାଉଛି। ସମସ୍ତେ ଭଲରେ ରୁହ, ଭଲ ଜୀବନ ଗଠନ କର। ଏଇ ଚାରୋଟି ଶବ୍ଦକୁ ନେଇ ଜୀବନ ଗଠନ କର, ପରିବାର ଗଠନ କର। ଏତିକି କହି ରହୁଛି। ଆଖି ଉତ୍କଳ।